ବାଲେଶ୍ୱରରେ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଲୁଣାପାଣି ମାଡ଼ିଯିବାରୁ ଚାଷବାସ ହରାଇଲେଣି ଚାଷୀ। ନାହିଁ ନଥିବା ଅସୁବିଧାରେ ଦିନ କାଟୁଛନ୍ତି ଲୋକେ। ଏ ହେଉଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଚାରିଗୋଛିଆ ଗାଁ। ଗାଁକୁ ଚାରିପଟୁ ବୁଢ଼ାପଳଙ୍ଗ ଓ ତାର ସଖା ନଦୀ ଘେରି ରହିଛି। ଗତ ୟସ୍ ବାତ୍ୟାରେ ଘାଇ ହୋଇଥିବା ଜାଗାରେ ମରାମତି ପାଇଁ ଗ୍ରାମବାସୀମାନେ ବାରମ୍ବାର ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ଶ୍ରୀକୋଣା ପଞ୍ଚାୟତର ଚାରିଗୋଛିଆ ବଣଚକ ଅଞ୍ଚଳରେ 300ରୁ ଅଧିକ ପରିବାର ବସବାସ କରୁଛନ୍ତି। ୟସ୍ରେ ଘାଇ ହୋଇଥିବା କାରଣରୁ ଚାଷ ଜମିକୁ ପୂର୍ଣ୍ଣମୀ ଓ ଅମାବାସ୍ୟାରେ ଲୁଣାପାଡ଼ି ମାଡ଼ି ଆସିବାରୁ ଆଉ ଚାଷ ହୋଇପାରୁନାହିଁ। ବାତ୍ୟା ଯେ ହେଇଗଲା, ବାତ୍ୟା ପରେ ଆଉ ଲୁଣା ବନ୍ଧ ଯେ ଭାଙ୍ଗିଗଲା ସେ ମେରାମତି ହେଲା, କିନ୍ତୁ ଏପାର ଯେ ବନ୍ଧ ଦକ୍ଷିଣକଟର ବନ୍ଧ ସେ ଆଉ ମେରାମତି ହେଲାନି, ସେରକମ ଘାଇ ପଡ଼ିକି ରହିଲା। ତେ ଆଗଥର ବି ଚାଷ ହେଇପାରିଲାନି, ଏଥର ବି ଆଉ ଚାଷ ହେଇପାରିବନି କି ପନିପରିବା କିଛି ବି ହେଇପାରିବନି। ଜୁଆର ପାଣି ମାଡ଼ି ଆସୁଛି, ସରକାର ତ କେହି ବୁଝୁନି, ସରପଞ୍ଚ ୱାର୍ଡ଼ ମେମ୍ବର ଆମର ତ ଖାଇତେ ମାଗତେ ପାଇନି। ଏଇ ତ ଲୁଣା ପାଣି ଆସିକି ତ ଚାଷ ସବୁ ବୁଡ଼ି ଦେଲେ ଆମେ କେର କ'ଣ ଚଳିବା? ଚାଷ ତ ଆଉ ହେଇପାରିବନି, ଏ ଯେ ଡାହା ଲୁଣା ପାଣିର ଚାଷ ହେଇପାରିବନି, ଆମେ ଛୁଆ ମାୟା କେରକମ ଚଳିବା, ବୁଢ଼ା ବୁଢ଼ୀ ସବୁ କେରକମ ଚଳିବା, ଏଇଟା ସରକାର ବିଚାର କରିବେ। ବୁଢ଼ାବଳଙ୍ଗ ନଦୀର ଆଡ଼ି ବନ୍ଧଟି ଦୁର୍ବଳ ହୋଇଥିବାରୁ ଗ୍ରାମବାସୀ ଏହାକୁ ପଥର ପ୍ୟାଚିଂ ସହ ଉଚ୍ଚା କରିବାକୁ ଦାବି କରି ଆସୁଥିଲେ। 2018-19 ବର୍ଷରେ ସେଠାରେ ଏକ ପଥର ବନ୍ଧ ପ୍ରକଳ୍ପ ନିର୍ମାଣ ପାଇଁ ଜଳସେଚନ ବିଭାଗ ପକ୍ଷରୁ 1,76,47,949 ଟଙ୍କାର ଆର୍ଥିକ ଅନୁଦାନ ମିଳିଥିଲା ଏବଂ 2018 ନଭେମ୍ବର 27ରେ ଏହି ପଥର ବନ୍ଧ ପ୍ରକଳ୍ପର କାମ ଆରମ୍ଭ ହୋଇ 2019 ମସିହା ଜୁଲାଇ 26 ତାରିଖରେ ସମ୍ପୂର୍ଣ୍ଣ ହୋଇଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଗତବର୍ଷ ୟସ୍ ବାତ୍ୟାରେ ଉକ୍ତ ପଥର ବନ୍ଧଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇ ବିରାଟ ଘାଇ ସୃଷ୍ଟି ହେଲା। ଆଉ ତାପରେ ଚାରିଗୋଛିଆ, ବଣଚକ ଓ ଖଣ୍ଡକାଳୀର ଶହ ଶହ ଏକର ଚାଷ ଜମି, ଘରଦ୍ୱାର, ଚିଙ୍ଗୁଡ଼ି ଘେରି ସବୁକିଛି ଲୁଣା ପାଣିରେ ମାସ ମାସ ଧରି ବୁଡ଼ି ରହିଲା। ଲୋକମାନେ ଚାଷବାସ ଓ ଜୀବିକା ହରାଇ ଏକ ପ୍ରକାର ସର୍ବସ୍ୱାନ୍ତ ହୋଇଗଲେ। ଆମେ ଏମିତି ବହୁତ ରିକ୍ୱେଷ୍ଟ କରିଛୁ ଆମର ସ୍ଥାନୀୟ ବିଧାୟକକୁ, ଆମର ଜିଲ୍ଲାପାଳଙ୍କୁ, ଆମର ଇରିଗେସନ ଅଫିସରଙ୍କୁ, କିନ୍ତୁ ସେ ପ୍ରତି କେହି ଧ୍ୟାନ ଦୃଷ୍ଟି ଦେଉନାହିଁ। ନା ନହେଲେ ତ ଆମେ ବାଧ୍ୟ ହୋଇକି ଆପଣଙ୍କ ସେ ଜିଲ୍ଲାପାଳଙ୍କ ଅଫିସରେ ବସିବୁ କି ଆମେ ମାନେ ଇରିଗେସନ ଅଫିସଟାକୁ ଯାଇକି ବସିବା ପାଇଁ ବାଧ୍ୟ ହେବୁ ଯେକୌଣସି ପ୍ରକାର ତାର ପ୍ରତିକାର କରିବା ପାଇଁ। ଆଗକୁ ବର୍ଷା ଦିନ ଆସୁଥିବାରୁ ମୁକୁଳା ନଦୀବନ୍ଧ ନ ସଜାଡ଼ିଲେ ପରିସ୍ଥିତି ସଙ୍ଗୀନ ହେବ। ତେବେ ଏଥିପ୍ରତି ପ୍ରଶାସନ କ'ଣ ପାଇଁ ଦୃଷ୍ଟି ଦେଉନାହିଁ ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମ ନଲେଜ ଯେତିକି ଘାଇ ଥିଲା ୟା ସମୟରେ ହେଇଥିଲା, ପ୍ରାୟ ସମସ୍ତ ଘାଇ କାମ ହେଇଯାଇଛି। ଏ ଘାଇ ଯଦି ଆପଣ କହୁଛନ୍ତି ଯେ ପୁରୁଣା ଘାଇ ରହିଛି ଆଜି ପର୍ଯ୍ୟନ୍ତ, ମୁଁ ଏ ମ୍ୟାଟରଟା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଙ୍ଗରେ ବା ଏସ୍ସିଙ୍କ ସହିତ ଟେକ୍ଅପ୍ କରିବି ଇରିଗେସନ୍ ଡିପାର୍ଟମେଣ୍ଟରେ, ଏତେ ଦିନ ପର୍ଯ୍ୟନ୍ତ କାହିଁକି ରହିଲା? ଯଦି କୌଣସି ଏଲିଗେସନ୍ସ ଅଛି ଆମେ ସେଟାକୁ ତଦାରଖ କରିବୁ। ଗତ ୟାସ୍ ବାତ୍ୟାରେ ବୁଢ଼ାବଳଙ୍ଗ ନଦୀର ଶାଖା ନଦୀରେ ଏଇଠାରେ ହୋଇଥିଲା ବଡ଼ ଘାଇ, ଯେଉଁ ଘାଇକି ଆଜି ପର୍ଯ୍ୟନ୍ତ ମରାମତି ହୋଇନାହିଁ, ଫଳରେ ଏ ଅଞ୍ଚଳରେ ଥିବା ଚାଷୀମାନେ ସେମାନଙ୍କର ଜୀବିକା ଗୋଟେ ପ୍ରକାର ହରାଇଛନ୍ତି। ଯଦି ଆଗାମୀ ଦିନରେ ପ୍ରଶାସନ ହେଉ ବା ଜନପ୍ରତିନିଧିମାନେ ହୁଅନ୍ତୁ ଯଦି ଏଥିପ୍ରତି ଦୃଷ୍ଟି ନ ଦେବେ, ତେବେ ସ୍ଥାନୀୟ ଅଞ୍ଚଳରେ ଏକ ବଡ଼ ଜନ ଆନ୍ଦୋଳନ ତିଆରି ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ବାଲେଶ୍ୱର ଚାରିଗୁଛିଆରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।